ଆମ ଦେଶରେ ଏମିତି ଏକ ମନ୍ଦିର ରହିଛି, ଯେଉଁ ମନ୍ଦିରରେ ଭଗବାନଙ୍କୁ ଫଳ ନୁହେଁ ବରଂ ମଦ ଦିଆଯାଇଥାଏ। କ'ଣ ଆପଣ ଜାଣିଛନ୍ତି? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମଦ ପିଅନ୍ତି ଭଗବାନ, ଫଳ ନୁହେଁ। ଏ ମନ୍ଦିରରେ ଲାଗି ହୁଏ ମଦ ଭୋଗ। ମନସ୍କାମନା ପୂରଣ ପାଇଁ ମହାଦେବଙ୍କୁ ମଦ ଚଢ଼ାନ୍ତି ଶ୍ରଦ୍ଧାଳୁ। ଅନ୍ୟ ଶିବ ମନ୍ଦିର ଗୁଡ଼ିକରେ ମିଷ୍ଟାନ୍ନ, ବେଲପତ୍ର ଲାଗି ହେଉଥିବା ବେଳେ ଆମ ଦେଶରେ ଏମିତି ବି ଏକ ମନ୍ଦିର ରହିଛି, ଯେଉଁଠି ମହାଦେବଙ୍କୁ ଲାଗି ହୋଇଥାଏ ମଦ। ମଧ୍ୟପ୍ରଦେଶ ଉଜ୍ଜୈନ ସହରର ଶେଷ ଭାଗରେ ରହିଛି ଏକ ବିଚିତ୍ର ମନ୍ଦିର, ବାବା କାଳ ଭୈରବଙ୍କ ମନ୍ଦିର। ଲୋକଙ୍କ ବିଶ୍ୱାସ ହେଲା, ମଦ ହେଉଛି ଅଜ୍ଞାନ ଓ ଅହଙ୍କାରର ପ୍ରତୀକ। ତେଣୁ ଶ୍ରଦ୍ଧାଳୁମାନେ ଅଜ୍ଞାନ ଓ ଅହଙ୍କାରରୁ ମୁକ୍ତି ପାଇବା ପାଇଁ ବାବା କାଳ ଭୈରବଙ୍କୁ ମଦ ଅର୍ପଣ କରିଥାନ୍ତି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ କମେଣ୍ଟରେ ହର ହର ଶମ୍ଭୁ ଲେଖିବାକୁ ଭୁଲିବେ ନାହିଁ।